ନମସ୍କାର, ସ୍ୱାଗତ କରୁଛି ଆଜିର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବରକୁ ଆପଣମାନଙ୍କୁ। ଦର୍ଶକ ବନ୍ଧୁ, ଏବେ ଆମର ହସ୍ତଗତ ହୋଇଥିବା ଖବର ରହିଛି ପାଣିପାଗ ସମ୍ପର୍କିତ ଓ ଲଘୁଚାପ ସମ୍ପର୍କିତ ଏବଂ ଶୀତ ସମ୍ପର୍କିତ। ତେବେ ଦେଖିବା ପାଣିପାଗ ବିଜ୍ଞାନୀମାନେ ଲଘୁଚାପ ଉପରେ କ'ଣ ଆକଳନ କରିଛନ୍ତି ଏବଂ ଶୀତକୁ ନେଇ ସେମାନଙ୍କର ମତାମତ କ'ଣ ରହିଛି ଏବଂ ପାଗ କିଭଳି ଭାବରେ ରହିବ ଏବଂ ବର୍ଷା କେଉଁ କେଉଁ ସ୍ଥାନକୁ ରହିଛି ଏବଂ କେଉଁ କେଉଁ ସ୍ଥାନକୁ ପ୍ରଚଣ୍ଡ ଶୀତର ଆକଳନ କରାଯାଉଛି ଜାଣିବା। ସେ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ପ୍ରଦାନ କରିବି। ସେଥିପାଇଁ ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ପାଖରେ ଥିବା ଲାଲ ବଟନ୍ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ମଧ୍ୟ ବଜାଇ ଦେବେ ଏବଂ ଉପରେ ଆସୁଥିବା ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବାକୁ ଭୁଲିବେନି, ଯାହାଫଳରେ ଏଭଳି ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚିପାରିବ। ତେବେ ଆସନ୍ତୁ ଜାଣିବା ଆଜିର ଏହି ପାଣିପାଗ ସମ୍ପର୍କିତ ବିଶେଷ ଗୁରୁତ୍ୱପୂର୍ଣ୍ଣ ସୂଚନାକୁ। ରାଜ୍ୟରେ ଖସୁଛି ପାରଦ, ବଢ଼ୁଛି ଶୀତ। ସାରା ରାଜ୍ୟରେ ସର୍ବନିମ୍ନ ତାପମାତ୍ରା 20 ଡିଗ୍ରୀ ତଳେ ରହିଥିବା ବେଳେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଜାରି କରାଯାଇଛି। ଆଇଏମ୍ଡିର ଆକଳନ, ରାଜ୍ୟରେ ଶୀତ ଲହରୀ ଜାରି ରହିଥିବା ବେଳେ ଆଗାମୀ 20 ତାରିଖ ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହିଛି, ଯାହା ଭାରତୀୟ ପାଣିପାଗ ବିଭାଗ ଆକଳନ କରିଛି। ଚଳିତ ସପ୍ତାହରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ଫୁଲବାଣୀ ଓ ଝାରସୁଗୁଡ଼ାରେ ତାପମାତ୍ରା 10 ଡିଗ୍ରୀ ସେଲସିୟସ୍ ତଳେ ରହିଥିବା ନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ପାଣିପାଗ ବିଜ୍ଞାନୀ ଡକ୍ଟର ସଞ୍ଜୀବ ଦ୍ୱିବେଦୀଙ୍କର ସୂଚନା ଅନୁଯାୟୀ 20 ତାରିଖ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବାର ସମ୍ଭାବନା ରହିଅଛି। ବର୍ଷା ନେଇ କୌଣସି ଆଲର୍ଟ ଜାରି କରାଯାଇନାହିଁ। ଆଗାମୀ 3 ଦିନ ପର୍ଯ୍ୟନ୍ତ ତାପମାତ୍ରାରେ ପରିବର୍ତ୍ତନ ଦେଖାଯିବ ନାହିଁ। 20 ତାରିଖ ପରେ 2ରୁ 4 ଡିଗ୍ରୀ ତାପମାତ୍ରା ଖସିବାର ସମ୍ଭାବନା ରହିଛି। ଶନିବାର, ରବିବାର ଫୁଲବାଣୀ ଓ ଝାରସୁଗୁଡ଼ାରେ ସର୍ବାଧିକ ଶୀତ ଅନୁଭୂତ ହୋଇଛି। ଏଠାରେ ସର୍ବନିମ୍ନ ତାପମାତ୍ରା 9 ଡିଗ୍ରୀ ସେଲସିୟସ୍ ରହିଥିଲା। ଦୁଇ ସ୍ଥାନକୁ ଛାଡ଼ିଦେଲେ ବାକି ଜିଲ୍ଲାଗୁଡ଼ିକରେ ତାପମାତ୍ରା 10 ଡିଗ୍ରୀ ସେଲସିୟସ୍ ଉପରେ ରହିଛି। 15 ଡିଗ୍ରୀ ସେଲସିୟସ୍ ତଳେ ଭବାନୀପାଟଣା ଏବଂ 11 ଡିଗ୍ରୀ ସେଲସିୟସ୍ ରହିଛି ତା'ର ତାପମାତ୍ରା ଏବଂ କୋରାପୁଟ 13 ଡିଗ୍ରୀ ସେଲସିୟସ୍, ନବରଙ୍ଗପୁର 12 ଓ ରାୟଗଡ଼ା 14 ଏବଂ ବଲାଙ୍ଗୀର 13 ଡିଗ୍ରୀ, ଅନୁଗୁଳ 12, ସୋନପୁର 14 ଏବଂ ଢେଙ୍କାନାଳ 13 ଡିଗ୍ରୀ, ସମ୍ବଲପୁର 13 ଡିଗ୍ରୀ, ସୁନ୍ଦରଗଡ଼ 12 ଡିଗ୍ରୀ, ରାଉରକେଲା 12 ଡିଗ୍ରୀ ଏବଂ କେନ୍ଦୁଝର 12 ଡିଗ୍ରୀ ତାପମାତ୍ରା ନେଇ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ଟିଟିଲାଗଡ଼, ନୟାଗଡ଼, କଟକରେ ସର୍ବନିମ୍ନ ତାପମାତ୍ରା 15 ଡିଗ୍ରୀ ସେଲସିୟସ୍ ରେକର୍ଡ଼ କରାଯାଇଛି। ନୂଆପଡ଼ା, ଗୋପାଳପୁର, ଖୋର୍ଦ୍ଧା, ଭୁବନେଶ୍ୱର, ଦେବଗଡ଼, ବାଲେଶ୍ୱର, ପାରାଦୀପର ତାପମାତ୍ରା 16 ଡିଗ୍ରୀ ସେଲସିୟସ୍ ରହିଛି। ସେପଟେ ବର୍ଷା ପାଇଁ ପାଣିପାଗ ବିଭାଗର ଆକଳନ ରହିଛି, ଲଘୁଚାପ ଆଣୁଛି ପ୍ରବଳ ବର୍ଷା। ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଆଲର୍ଟ ଜାରି କରିଛି ଆଇଏମ୍ଡି। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଏକ ଲଘୁଚାପ କ୍ଷେତ୍ର ଯୋଗୁଁ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆଜି ଓ କାଲି ତାମିଲନାଡୁରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆସନ୍ତାକାଲି ଦକ୍ଷିଣ ଉପକୂଳ ଆନ୍ଧ୍ରପ୍ରଦେଶ ଏବଂ ଜୟସଲମୀର ଅଞ୍ଚଳରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଏନେଇ ସୂଚନା ଜାରି କରାଯାଇଛି। ଆବଶ୍ୟକ ନଥିଲେ ବାହାରକୁ ଯାତ୍ରା ନ କରିବାକୁ ପରାମର୍ଶ ଦେଇଛି ଆଇଏମ୍ଡି। ବର୍ଷା ସମୟରେ ସୁରକ୍ଷିତ ସ୍ଥାନରେ ରହିବାକୁ ଲୋକମାନଙ୍କୁ ଆଲର୍ଟ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ତେବେ ଭାରତୀୟ ପାଣିପାଗ ବିଭାଗର ଆକଳନ ଯାହା କହୁଛି, ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା, କିନ୍ତୁ ଅନ୍ୟ ମଡେଲ ବର୍ଷାର କୌଣସି ସୂଚନା ଦେଇନାହିଁ। ତେବେ ଦେଖିବା ବର୍ତ୍ତମାନ ଲଘୁଚାପ କିଭଳି ଭାବରେ ରୂପ ନେଉଛି ଏବଂ ପାଣିପାଗର ଆକଳନ ଅନୁସାରେ ତାହା ପ୍ରତିଫଳିତ ହେଉଛି କି ନାହିଁ ତାହା ଦେଖିବା। ଯଦି ବା ପ୍ରବଳ ବର୍ଷା ହୁଏ, ଯେଉଁ ଯେଉଁ ସ୍ଥାନକୁ ପାଣିପାଗ ବିଭାଗ ଆକଳନ କରିଛି ବା ସତର୍କ ସୂଚନା ଜାରି କରିଛି, ସେମାନେ ପାଣିପାଗ ବିଭାଗର ପରାମର୍ଶକୁ ମାନିବା ଉଚିତ। କାରଣ ପ୍ରକୃତିର ଲୀଳା କହିହେବ ନାହିଁ, କେତେବେଳେ ପ୍ରକୃତି କେଉଁ ରୂପ ନେବ ତାହା ସଠିକ୍ ରୂପେ ସମ୍ଭାବନା କରିବା ମଧ୍ୟ ସହଜସାଧ୍ୟ ନୁହେଁ। ସେଥିପାଇଁ ଆମେମାନେ ନିଶ୍ଚିତ ରୂପେ ପାଣିପାଗ ବିଜ୍ଞାନୀମାନଙ୍କର ମତାମତକୁ ସ୍ୱୀକାର କରିବା ଏବଂ ମାନିବା ଉଚିତ। ତେବେ ଏ ଥିଲା ଆଜିର ପାଣିପାଗ ସମ୍ପର୍କିତ ଏକ ବିଶେଷ ଗୁରୁତ୍ୱପୂର୍ଣ୍ଣ ଖବର। ଆଜି ପାଇଁ ଏତିକି, ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।